ବନ୍ଧୁ, ଜୀବନରେ ମିଳୁଥିବା ଦୁଃଖ କଷ୍ଟକୁ ନେଇ କେବେ ବି ଅସନ୍ତୋଷ ପ୍ରକାଶ କର ନାହିଁ। କାରଣ ଭଗବାନ କଷ୍ଟ ଚରିତ୍ରର ଅଭିନୟ କରିବାର ସୁଯୋଗ ପ୍ରତିଭାବାନ ଲୋକଙ୍କୁ ଦେଇଥାନ୍ତି। ଦୁଃଖ କଷ୍ଟ ସେଇ ମଣିଷ ଜୀବନରେ ଆସିଥାଏ ଯିଏ ସଂଘର୍ଷ କରିବାର ଦମ ରଖିଥାଏ। ଦୁଃଖ କଷ୍ଟକୁ ନେଇ କାନ୍ଦିବା ଛାଡ଼ି ଲଢ଼ିବା ଶିଖନ୍ତୁ। ସବୁ ପରିସ୍ଥିତିକୁ ପାର କରି ଜୀବନରେ ଆଗକୁ ବଢ଼ିବା ଶିଖନ୍ତୁ। ତୁମେ ଏକା ହିଁ ଯଥେଷ୍ଟ ବନ୍ଧୁ। ଏ ଜୀବନକୁ ବଦଳାଇବା ପାଇଁ କାହାର ସାହାଯ୍ୟ ତୁମକୁ ଦରକାର ହିଁ ନାହିଁ। ନିଜେ ନିଜର ସାଥ ଦିଅ, ସାହାଯ୍ୟ କର, ସମୟ ସବୁ ଠିକ୍ କରିଦେବ। ମନେ ରଖିବେ ବନ୍ଧୁ, ଆପଣଙ୍କର ଭବିଷ୍ୟତ ଆପଣଙ୍କର ଆଜିର କର୍ମ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। କାଲି କ'ଣ କରିବେ ତାହା ନୁହେଁ। ଭବିଷ୍ୟତ ଜୀବନକୁ ଆଖି ଆଗରେ ରଖି ସ୍ୱପ୍ନ ଦେଖିଥାନ୍ତୁ। ଅତୀତକୁ ଭୁଲି ବର୍ତ୍ତମାନକୁ ସମୟକୁ ସଠିକ୍ ଭାବରେ ଉପଭୋଗ କରନ୍ତୁ। ଜୀବନରେ ସଫଳ ହେବାକୁ ଚାହୁଁଥିଲେ ସମସ୍ତ ବାଧା ବିଘ୍ନ ସାହସର ସହ ମୁକାବିଲା କରିବା ହିଁ ଦରକାର। ସକ୍ସେସ୍ ପାଇଁ କୌଣସି ଛୋଟ ରାସ୍ତା ନାହିଁ। ନିରନ୍ତର ଉଦ୍ୟମ ଆଉ ପରିଶ୍ରମ ଦ୍ୱାରା ସଫଳତା ହିଁ ମିଳିଥାଏ। ଜୀବନରେ ସଫଳ ହେବାକୁ ହେଲେ ସବୁଠାରୁ କଷ୍ଟକର କାମ ଆଗେଇ କରିବା ଦରକାର। ଜୀବନର କଷ୍ଟକର ହୋଇପାରିବ ବନ୍ଧୁ, କିନ୍ତୁ ଅସମ୍ଭବ ନୁହେଁ। ତେଣୁ ପ୍ରତ୍ୟେକ ଦିନକୁ ସକାଳୁ ଜିତିବାର ଇଚ୍ଛା ନେଇ ଆଗକୁ ବଢ଼ନ୍ତୁ। ଜୀବନରେ ଗୋଟିଏ କଥା ସବୁବେଳେ ମନେ ରଖିବେ, ସମୟ ଆଉ ପରିସ୍ଥିତି କୌଣସି ମୁହୂର୍ତ୍ତରେ ବଦଳାଇ ପାରେ। ତେଣୁ ଲୋକଙ୍କ କଥାକୁ ଧ୍ୟାନ ନ ଦେଇ ନିଜ କାମ ଉପରେ ଧ୍ୟାନ ଦିଅନ୍ତୁ। ଦିନେ ଏମିତି ସମୟ ଆସିବ ବନ୍ଧୁ, ଏ ଜୀବନ ବଦଳାଇ ଯିବ। ଥ୍ୟାଙ୍କ ୟୁ ଫର୍ ୱାଚିଂ।